ନମସ୍କାର, ମୁଁ ମଙ୍ଗରାଜ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମଙ୍ଗରାଜ ଅଫିସିଆଲ୍ ଟେକୁ। ଆଜିର ଭିଡ଼ିଓ ସୁଭଦ୍ରା ଯୋଜନା ନେଇକିନା। ସୁଭଦ୍ରା ଯୋଜନାର ତିନୋଟି ନିୟମ ବଦଳିଛି, ଯେଉଁଟାକି ଆପଣମାନଙ୍କୁ କହିବି। ଅଗଷ୍ଟ 9 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ଯେଉଁମାନଙ୍କୁ 21 ବର୍ଷ ହେଇଯାଇଥିବ, ପୂରଣ ହୋଇଯାଇଥିବ, ସେମାନେ ଆବେଦନ କରିପାରିବେ। ଯେଉଁ 2025ର ନୂଆ ନିୟମ ବର୍ତ୍ତମାନ ଲାଗୁଛି, ଆପଣମାନଙ୍କ ଆବେଦନ ହେଉଛି ସୁଭଦ୍ରାକୁ ନେଇକିନା। ଆପଣମାନେ ଜାଣିଛନ୍ତି, କିଛି ନୂଆ ରୁଲ୍ ଆସିଛି। ଆପଣମାନେ ଆପ୍ଲାଏ କରୁଥିଲେ 2024ରେ, ରୁଲ୍ ଯାହା ଥିଲା, 2025ରେ ନୂଆ ରୁଲ୍ ଆସିଛି। ଯାହା ଥିଲା, ଖାଲି ଗୋଟିଏ ଜିନିଷ ଦେଖନ୍ତୁ, ଯେଉଁ ନୋଟିସ୍ ରହିଛି ଆପଣ ପୋର୍ଟାଲ୍ ମଧ୍ୟ ଖୋଲାଯିବ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ କେମିତି ଆପ୍ଲାଏ କରିବେ, କ'ଣ ସବୁ ରୁଲ୍ସ ରହିଛି ସୁଭଦ୍ରା ଯୋଜନାକୁ ନେଇକି, ଆପଣମାନେ ଜାଣିଲେ ସବୁକିଛି କରିପାରିବେ। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଅଲରେଡ଼ି ସୁଭଦ୍ରା ପୋର୍ଟାଲ୍ ଖୋଲି ସାରିଛି। ଆପଣ ଚାହିଁଲେ ଗୁଗୁଲରେ ଯାଇ ସୁଭଦ୍ରା ପୋର୍ଟାଲ୍ ଖୋଲି, ଏଇଠି ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ, ଏଇଠି ରହିଛି ଯୋଗ୍ୟତା ମାନଦଣ୍ଡ। ଫାଷ୍ଟ ଉପରେ ଦେଖନ୍ତୁ, ଏଇଠି ରହିଛି ଯୋଗ୍ୟତା ମାନଦଣ୍ଡ। ଏଇଠି କ୍ଲିକ୍ ଅପସନ୍ ଦେଖାଉଛି। ଆପଣ ଚାହିଁଲେ ବି ଏଠି ପଢ଼ିପାରିବେ କ'ଣ ରହିଛି। ଏ ରହିଛି, ଏହି ଯୋଜନା ଲାଭ ପାଇବା ପାଇଁ ସମସ୍ତ ମହିଳା ହିତାଧିକାରୀଙ୍କୁ ନିମ୍ନଲିଖିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଆବଶ୍ୟକତା। ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। ଏଇଠି ଡିଟେଲ୍ ଭାବରେ ସେ ଦେଇଦେଇଛି। ଆପଣ ଚାହିଁଲେ ବି ଏଇଠୁ ପଢ଼ିପାରିବେ, ଦେଖି ବି ପାରିବେ। ଦେଖନ୍ତୁ, ଖରେ ଗୋଟେ ଦେଇଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନୋଟିସ୍। ଜୁମ୍ କରି ମଧ୍ୟ ପଢ଼ିପାରିବେ। ଖରେ ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ରହିଛି ଏଇଠି। ଏହା ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି ନୋଟିସ୍। ଆପଣମାନଙ୍କୁ ଦେଖାଉଛି, ଆବେଦନକାରୀ ଖରେ ଅଛି ଯେଉଁଟା